ଦେଖିପାରୁଥିବା ଯେତିକି 17 ତାରିଖ ପାଖେଇ ଆସୁଛି ସେତିକି ମଧ୍ୟ ଜନତା ଏବଂ ଭୋଟରଙ୍କ ମଧ୍ୟରେ ମଧ୍ୟ ସେତିକି ମଧ୍ୟ ସୁଅ ଛୁଟୁଛି। ଆମେ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବା ଯେଉଁମାନେ ଅଛନ୍ତି ବିଜେଡ଼ିର ସମର୍ଥକ ବା ବିଜେଡ଼ିର ଯେ ପାର୍ଟି ଅଛନ୍ତି ଆସି କୁହାଯାଇପାରିବ ରୁଦ୍ର ମହାର୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଚିତ୍ର ଦେଖିପାରୁଛ କିଭଳି ଭାବରେ ଭୋଟ ଭିକ୍ଷା କରିବା ପାଇଁ ମଧ୍ୟ ପହଞ୍ଚନ୍ତି। ଜାଣିବାକୁ ଚାହିଁବି ଭାଇ ଆପଣ ଆଜି ଡେଲାଙ୍ଗ ଅଞ୍ଚଳରେ ପହଞ୍ଚନ୍ତି, କେଉଁ କେଉଁ ପଞ୍ଚାୟତ ଆଜି ବୁଲିବେ ଏବଂ ଲୋକଙ୍କର କିଭଳି ଭାବରେ ଆପଣ ରେସ୍ପନ୍ସ? ଏବେ ସାଉରିଆ ପଞ୍ଚାୟତରେ ଆମର ପ୍ରଚାର ଅଭିଯାନ ଚାଲିଛି ଏବଂ ମା ମାଉସୀ ମାନଙ୍କର ଗୁରୁଜନ ମାନଙ୍କର ବହୁତ ସହଯୋଗ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି। ଏ ଟାଣ ଖରାରେ ଆସିକି ଆମକୁ ଆଶୀର୍ବାଦ ଦେଉଛନ୍ତି ଏବଂ ମୋର ଭାଗ୍ୟ ଯେ ମୋତେ ଏତେ ଭଲ ପାଇବା ମିଳୁଛି ଏବଂ ନିଶ୍ଚିତ ଭାବରେ ଗୁରୁଜନ ମାନଙ୍କର ମୋ ପାଇଁ ଯେଉଁ ଏତେ ଆଶୀର୍ବାଦ ଅଛି ମୁଁ ମୋର ଫୁଲ୍ ଦମ୍ରେ କାମ କରିବି ଏବଂ ଡେଲାଙ୍ଗ ପିପିଲିର ଉନ୍ନତିକୁ ଆହୁରି ଆଗକୁ ବଢ଼େଇ ନେବି। ଭାଇ ଜାଣିବାକୁ ଚାହିଁବ ନୂଆ ଚେହେରା ଆପଣ ସାମ୍ନାକୁ ଏବେ ଆସିଛନ୍ତି, ଖରାର ତାତି ହେଉଛି ଇଆରି ଭିତରେ, ଖରାର ତାତି ଇଆରି ଭିତରେ କେଉଁଠି ନା କେଉଁଠି କଷ୍ଟ ଲାଗୁନି? ଗୋଟେ କଷ୍ଟ ଯେତିକି ଭଲ ପାଇବା ମିଳୁଛି ଯେତିକି ଆଶୀର୍ବାଦ ମିଳୁଛି ସେ କଷ୍ଟ କିଛି ନାହିଁ। ତ କେବେ ଆପଣଙ୍କ ପାଇଁ କେବେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଆସିବ କିଛି ସୂଚନା ମିଳିଲାନି? ଯେ ଜଲ୍ଦି ଅପଡେଟ୍ ଆସିଯିବ ଆପଣମାନଙ୍କୁ ନିଶ୍ଚିତ ଭାବରେ। ଯେଉଁଭଳି ଭାବରେ ଦେଖିପାରୁଛନ୍ତି ବିଜେଡ଼ିର ସମର୍ଥକ ବା ରାଲିର ଦେଖିପାରୁଛନ୍ତି ଡେଲାଙ୍ଗ ଅଞ୍ଚଳରେ ଆଜି 3ରୁ 4ଟି ପଞ୍ଚାୟତର ମଧ୍ୟ ବିଜେଡ଼ିର ପ୍ରଚାର ଚାଲିଛି। ଯେ ଆଶିତ ପଟ୍ଟନାୟକ ଏକ ଯେ ଅଛନ୍ତି ବିଜେପିର ପ୍ରାର୍ଥୀ ଆଶିତ ପଟ୍ଟନାୟକ ସେ ମଧ୍ୟ ଅନେକ ଅଞ୍ଚଳ ବୁଲୁଛନ୍ତି ଏବଂ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ଅଜିତ ମଙ୍ଗରାଜ ସେ ମଧ୍ୟ ଅନେକ ଅଞ୍ଚଳ ବୁଲୁଛନ୍ତି ଏବଂ ଯେ ବିଜେଡ଼ିର ଯେ ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାର୍ତି ସେ ମଧ୍ୟ କିଛି ଅଞ୍ଚଳ ଡେଲାଙ୍ଗ ଅଞ୍ଚଳରେ ଆଜି ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ହୋଇଥିବା ମଧ୍ୟରେ ଖବର ଆସୁଛି ସେ ମଧ୍ୟ ସ୍ପଷ୍ଟ ହେବାକୁ ନେଇ କେବେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିବେ, କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ସବୁ 3 ଦଳ ପ୍ରାର୍ଥୀ ମଧ୍ୟ ଆଶାବାଦ ଅଛନ୍ତି ପିପିଲିରେ ମଧ୍ୟ ଏଥର ବାଜିମାତ କରିବା ପାଇଁ। ପିପିଲିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।